ଚାଲିଛି ଆମର ଯୋଜନା କେଉଁ ଟାଇପ୍ର ମନ୍ଦିର ତିଆରି ହେଉଥିଲା। ପପୁ ବାବୁ ଆମର ଇଞ୍ଜିନିୟର ପ୍ଲାନିଂ, ସଚିନି ଆମର ଦେଉଛନ୍ତି କଣ୍ଟ୍ରାକ୍ଟର ପ୍ଲାନିଂ, ଗୋବିନ୍ଦ ବାବୁଙ୍କର କିଛି 12 ବର୍ଷ ଲାଗିଥିଲା। 12 ବର୍ଷର ପିଲା ହିଁ ପିଲା ମରିଗଲା, ଗଲା ମର୍ତ୍ତ ଗଲା, କ'ଣ କରିବା ଅଛି, କାମ କଲାନି ଆଉ। 12 ବର୍ଷ କାଲି ପୁରିବ। ଆଜି ରାଜା ହୁକୁମ ଦେଇ ପଳେଇଲେ, କାଲି କମ୍ପ୍ଲିଟ୍ ହେଇଥିବା ଦରକାର, ନହେଲେ ତମର ଟୋଟାଲି ବେକ କାଟ, ମୁଣ୍ଡ କାଟ ହବ। କ'ଣ ତୁ ପଢ଼ୁଥିଲୁ ଟିକେ, ପାଠ ପଢ଼ିକି ତୁ ଏତେ ଭୁଲିଯିବୁ। ସେଇ ଯେଉଁ ମୁଣ୍ଡଟା 10 ଦିନ ଭିତରେ ବସେଇ ପାରୁନଥିଲେ ନା କ'ଣ? ଈଶ୍ୱରଟା ପୁଅ ତରଫରୁ କେମିତି ଆସିଲା, ବିଦ୍ୟା ଚଢ଼ିଗଲା ଗଲା ବାପା କ'ଣ ହେଇଛି ବାଁ ହାତରେ ଫଟାଫଟ ବସିଲା। ଖସି ଯାଉଥିଲା କାହିଁକି? ସେ କ'ଣ ଅଛି କି ଦିନ ସେଇଟା କ'ଣ ଅଛି ନା? ସେଇଟା ନା, ଯେଉଁ ପଥରଟା ତାକୁ ଇଂରେଜ ମାନେ ନେଇଗଲେ ବା। ପଥର ଥିଲା, ସେଇଟାକୁ ନେଇଗଲେ। ବସୁନଥିଲା ଏଇଟା ସିଏ ମୁଣ୍ଡି ମାଇଲା କ'ଣ, ମୁଣ୍ଡିଟା ମରା ଦେଖିଛି ଏଡ଼ିକି। ହଁ, ସେଇଟାକୁ ମାରି ତ ହଉନଥିଲା, ସେ ଗଳି ପଡ଼ୁଥିଲା, ସେ ଗଳି ପଡ଼ୁଥିଲା, ତଳକୁ ଗଳି ପଡ଼ୁଥିଲା। ସେ କ'ଣ କଲା, ଆଇଲା ଧୋଇଲା ମାଇଲା ଚାଲିଲା ହେଲା। ଆଉ ଯେଉଁ ଉପରେ ଯେଉଁ ମ୍ୟାଗ୍ନେଟ୍ ପଥର ଥିଲା, ସେ ଜାଣିନଥିଲେ ଏତେ ଗୁଡ଼ା ମ୍ୟାଗ୍ନେଟ୍ ପଥର ছিল। କିନ୍ତୁ ବିଶ୍ରାମଟା ତାକୁ ଦେଇଥିଲା, ସେ ମ୍ୟାଗ୍ନେଟ୍ ପଥରଟା ଲଗେଇଥିଲା। ସିଏ କ'ଣ ଜାଣିଥିଲେ ଏଇଟା ମ୍ୟାଗ୍ନେଟ୍ ପଥର କେଉଁ ପଥର? ସେ ଶକ୍ତିଟା ଥିଲା ଏଇଠି। ହଁ, ସେ ଶକ୍ତିଟା ଏଇଠି ଥିଲେ କେତେ ପ୍ରକାର କ'ଣ ହେଇଥାନ୍ତା ତା ଠିକ୍ ନଥିଲା। ସମୁଦ୍ର ପାଖରେ ଥିଲା ତ, ଜାହାଜ ସବୁ ଯାଉଥିଲା ଯେତେବେଳେ, ଜାହାଜ ସବୁ ଭିଡ଼ିକି ଆଣି କଳା ମନ୍ଦିର ବାଡ଼େଇଲେ। ଏମିତି ଟଙ୍କେଟା ଧରିକି ସେ ପୁରା ଭିଡ଼ିଓ ଦୁର୍ଦୂର ଲାଗିବ। ଜାହାଜ ଧରି ଭିଡ଼ି ନେଇ ହେଲା ଏଠିକି ଆଉ ପିଟିଲା ଏଠି ଆଉ, ସେଥିଲାଗି ସେ ଇଂରେଜ ରହିଲେ କ'ଣ ଅଛି ଚମତ୍କାର ଇଏ ଆଉ। ଡ୍ରେସ୍ ଆରେ ଧର ମତେ ଆରେ ହେବିରେ ସେଟା ଗୋଟେ ଥିଲା, ଆମେ ଖାଲି ସୁଟିଂ କରିଥାନ୍ତୁ। ଲଣ୍ଡନ ଯାଇଥିଲା, ଲଣ୍ଡନ ମ୍ୟୁଜିୟମରେ ଅଛି, ଲଣ୍ଡନ ମ୍ୟୁଜିୟମରେ ଅଛି। କ'ଣ କରିବି, ଆଣି ହେବନି, ସିଏ ତାଙ୍କ କବ୍ଜାରେ ରହିଗଲେ ଆଣିବ। ତାଙ୍କ ଗଭର୍ଣ୍ଣମେଣ୍ଟ ଦେଲେ ନା, ଆଉ ତମ ଗଭର୍ଣ୍ଣମେଣ୍ଟ କ'ଣ ପୁଣି ଇଏ କରିକି ତାକୁ ପାଇଁ ସେ ତ ଚାଲିଛି ଯେମିତି ମହାତ୍ମା ଗାନ୍ଧୀଙ୍କ ଚଷମା ଥିଲା ଇଂଲଣ୍ଡରେ ଥିଲା ମ୍ୟୁଜିୟମରେ, ତାପରେ ଆଇଲା ନା ନାଇଁ ଇଏ ଇଣ୍ଡିଆ ହେଲାନି। କେତେବେଳେ ମହାତ୍ମା ଗାନ୍ଧୀ ଚଷମା ସାଢ଼େ ପଳେଇଥିଲା, ସାଢ଼େ ପଳେଇଥିଲା। ହଁ, କାହିଁକି ଛାଡ଼ି ଦେଇଥିଲେ ନା କ'ଣ କେଜାଣି, କ'ଣ ହେଇଥିଲା। ଚଷମାଟା ଥିଲା ସେଠି ତାଙ୍କ ମ୍ୟୁଜିୟମରେ, ସେଟା ଆଣିଲା ଆମର ଇଏ କ'ଣ ନା ଯେ କିଙ୍ଗଫିଶର ବିଜୟ ମାଲ୍ୟା। କେତେ କୋଟି ଟଙ୍କା ଦେଇକି ଆଣିଲେ ଚଷମା।